ନିମ୍ନଲିଖିତ ମଧ୍ୟରୁ କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ନୀଳ, ହଳଦିଆ, କଳା, ଧଳା। ଏଠାରେ ସଠିକ୍ ଉତ୍ତରଟି ହେଉଛି ଧଳା। କଦଳୀ କେଉଁ ପ୍ରକାର ଫଳ? ମୂଳ ଫଳ, ବୀଜ ଫଳ, କନ୍ଦ ଫଳ, ମୁଖ୍ୟ ଫଳ। ଏଠାରେ ସଠିକ୍ ଉତ୍ତରଟି ହେଉଛି ମୁଖ୍ୟ ଫଳ। ଫଳର ରାଜା କାହାକୁ କୁହାଯାଏ? ସେଓ, ଆମ୍ବ, କଦଳୀ, ଗୁଆ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମ୍ବ। କେଉଁ ପଶୁ ଘରେ ପାଳାଯାଏ? ବାଘ, ମୃଗ, ଗାଈ, ହାତୀ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଗାଈ। କେଉଁ ପକ୍ଷୀ ରାଜପକ୍ଷୀ ଭାବେ ପରିଚିତ? ଶୁଆ, କଜଳପାତି, ମୟୂର, ଗରୁଡ଼। ଏଠାରେ ସଠିକ୍ ଉତ୍ତରଟି ହେଉଛି ମୟୂର। ଜଗନ୍ନାଥ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ପୁରୀ, କୋଣାର୍କ, ଭୁବନେଶ୍ୱର, ସମ୍ବଲପୁର। ଏଠାରେ ସଠିକ୍ ଉତ୍ତରଟି ହେଉଛି ପୁରୀ। ଓଡ଼ିଶାର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହରେକୃଷ୍ଣ ମହତାବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? ଶନି, ପୃଥିବୀ, ଚନ୍ଦ୍ର, ରାହୁ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ର। ପଟାଟୋକୁ ଓଡ଼ିଆରେ କ'ଣ କୁହାଯାଏ? ପିଆଜ, ଆଳୁ, ବାଇଗଣ, କଲରା। ଏଠାରେ ସଠିକ୍ ଉତ୍ତରଟି ହେଉଛି ଆଳୁ। କେଉଁ ବୃକ୍ଷ ଆୟୁର୍ବେଦ ଔଷଧ ରୂପେ ବ୍ୟବହାର ହୁଏ? ଅଶ୍ୱତ୍ଥ ଗଛ, ନିମ ଗଛ, ଖଜୁରୀ ଗଛ, ଆମ୍ବ ଗଛ। ଏଠାରେ ସଠିକ୍ ଉତ୍ତରଟି ହେଉଛି ନିମ ଗଛ।